ଟି ରାଉରକେଲାକୁ 6 ମେଗା ପ୍ରକଳ୍ପର ଉପହାର। ଅଧିକ 2500 ଛାତ୍ରଛାତ୍ରୀଙ୍କୁ ମିଳିବ ବଡ଼ ଉପକାର। 250 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ। ଚାକିରି ଦେବାର ନୂଆ ଯୁଗ ଆରମ୍ଭ କରିବାକୁ ଦେଲେ ଆହ୍ୱାନ। ଦାସତ୍ୱ ମନୋଭାବରୁ ମୁକ୍ତ ହେବାକୁ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ରାଉରକେଲାରେ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସୁବିଧା ପାଇଁ ପ୍ରାୟ 250 କୋଟି ଟଙ୍କା ବ୍ୟୟରେ 6ଟି ମେଗା ପ୍ରକଳ୍ପର ଶିଳାନ୍ୟାସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ଭୂମିପୂଜନ। ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 77.53 କୋଟିର 1000 ସିଟ୍ ବିଶିଷ୍ଟ ଛାତ୍ରାବାସ, 38.87 କୋଟି ବ୍ୟୟରେ 500 ସିଟ୍ ବିଶିଷ୍ଟ ଛାତ୍ରୀ ନିବାସ, 13.21 କୋଟି ବ୍ୟୟରେ 1.5 MLD ସୋରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ 36.20 କୋଟି ବ୍ୟୟରେ ଅଧ୍ୟାପକ ନିବାସ। ସେହିପରି ଏମ୍ସିଏଲ୍ ଦ୍ୱାରା 42.69 କୋଟି ବ୍ୟୟରେ 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଓ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗର ଛାତ୍ରୀଙ୍କ ପାଇଁ 500 ସିଟ୍ ବିଶିଷ୍ଟ ହଷ୍ଟେଲ ନିର୍ମାଣ ହେବ। ଏ ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଏନ୍ଆଇଟି ରାଉରକେଲା ଆମ ଦେଶର ଗୌରବ, ଆମ ରାଜ୍ୟର ବୌଦ୍ଧିକ ପରିପ୍ରକାଶର ପରିଚୟ ପତ୍ର। ଆଜ ହମନେ 250 କରୋଡ଼ ରୁପିଆ କି ବିଭିନ୍ନ ବିକାଶ କି ପ୍ରକଳ୍ପ କୋ ସାୟଦ ନିକଟ ଅତୀତ ମେ ଏନ୍ଆଇଟି ରାଉରକେଲା या किसी भी एनआईटी की तुलना में दिस इज अ हाईएस्ट एवर इन्वेस्टमेंट। आज जो व्यवस्था हला एतरे आउ 2500 नुआ पिला मानकर बॉयज एंड गर्ल्स हॉस्टल इटी तयारी हबो। तीनोटी गर्ल्स हॉस्टल, दुईटी विंग रो बॉयज हॉस्टल। या छोडा एनआईटी राउरकेला कैंपस परिसर रे नुआ केंद्रीय विद्यालय रो मध्य शुभारंभ करिसेंती केंद्र शिक्षा मंत्री। राउरकेला रे पूर्वरु 2 केवी थिला बेले ଏନ୍ଆଇଟି ରାଉରକେଲା ପରିସରରେ ତୃତୀୟ କେଭି ଖୋଲିବା ଖୁସିର ବିଷୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଶୁଭାରମ୍ଭ ହୋଇଥିବା କେନ୍ଦ୍ରୀୟ ବିଦ୍ୟାଳୟରୁ ଭବିଷ୍ୟତର ନୂଆ ନୂଆ ନେତୃତ୍ୱ ନେଉଥିବା ପିଲା ବାହାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଇଟା ମୋ ପାଇଁ ସୌଭାଗ୍ୟ ଆଉ ସଂଯୋଗର ବିଷୟ, ଏ ପର୍ଯ୍ୟନ୍ତ ରାଉରକେଲାରେ 2 କେନ୍ଦ୍ରୀୟ ବିଦ୍ୟାଳୟ ଥିଲା। କୌଣସି ବି ଗୁଣାତ୍ମକ ସ୍କୁଲ ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ ସବୁଠୁ ଉପରେ ଥାଏ ସଦାବେଳେ। ସେ ଭଳିଆ ସ୍କୁଲ ତୃତୀୟ ଶାଖା ଏନ୍ଆଇଟି ପରିସରରେ ହେବ। ଆଜି କେନ୍ଦ୍ରୀୟ ବିଦ୍ୟାଳୟରେ ଟଙ୍କା ଖର୍ଚ୍ଚ କଲେ ଆମ ଦେଶରୁ ସୁନ୍ଦର ପିସାଇ ମାନେ ବାହାରିବେ, ଗ୍ଲୋବାଲ ସିଇଓ ବାହାରିବେ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରୁ ବାହାରିବେ। ଧର୍ମେନ୍ଦ୍ର କହିଛନ୍ତି ପ୍ରଧାନମନ୍ତ୍ରୀ ଏବେ ବିକଶିତ ଭାରତର କଳ୍ପନା କରୁଛନ୍ତି। ବିକଶିତ ଭାରତର ଅର୍ଥ ନୁହେଁ ଭଲ ପ୍ୟାକେଜରେ ଚାକିରି କରିବା। ବିକଶିତ ଭାରତର ପ୍ରକୃତ ଅର୍ଥ ହେଉଛି ୱେଲ୍ଥ କ୍ରିଏଟର ହେବା, ଉଦ୍ୟମୀ ହେବା। ଦାସତ୍ୱର ମନୋଭାବରୁ ମୁକ୍ତ ହେଲେ ଯୁବପିଢ଼ି ଆତ୍ମନିର୍ଭର ହୋଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଯେ ପ୍ରଧାନମନ୍ତ୍ରୀ ଜୀ ବିକଶିତ ଭାରତ କି କଳ୍ପନା କରତେ ହେଁ, ବିକଶିତ ଭାରତ କା ଅର୍ଥ ନହିଁ ହେ ସିର୍ଫ ଅଚ୍ଛେ ପ୍ୟାକେଜ ମେ ନୌକରୀ କରନା। ବିକଶିତ ଭାରତ କା ଅର୍ଥ ଅଚ୍ଛେ ୱେଲ୍ଥ କ୍ରିଏଟର ହେନା, ଅରବପତି ବନନା, ଖରବପତି ବନନା, ବିଲିୟନର୍ସ ବନନା। ଅଗର ହମ ଶପଥ ଲେତେ ହେଁ କି ହମ ଦାସତ୍ୱର ମାନସିକତାରୁ ଆମେ ବାହାରକୁ ଆସିବା, ଦାସତ୍ୱର ମାନସିକତା ମାନେ ମୋର ଏନ୍ଆଇଟି ପିଲାମାନଙ୍କୁ ଭରସା କରିବା, ତାଙ୍କ ଇନୋଭେସନ ରିସର୍ଚ୍ଚ, ତାଙ୍କ ବିଜନେସ୍ ମଡେଲକୁ ସମର୍ଥନ କରିବା। ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶିକ୍ଷାନୁଷ୍ଠାନର ଫାଉଣ୍ଡେସନ ଫର ଟେକ୍ନୋଲୋଜି ଆଣ୍ଡ ବିଜନେସ୍ FTVI ବୁଲି ଦେଖିବା ସହ ଯୁବ ଉଦ୍ୟୋଗୀଙ୍କ ପ୍ରତିଭାକୁ ପ୍ରଶଂସା କରିଥିଲେ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ସହ ସଞ୍ଜୟ ମହାଲିକ ଓ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।